ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରକାଶ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନୂଆ ଏକ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ନବରଙ୍ଗପୁର ଜିଲ୍ଲା ହୋମଗାର୍ଡ଼ର ଟପ୍ 20 ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କୁ 100% ଏକ୍ଜାମ୍ ଦେବା ପୂର୍ବରୁ ଦେଖିକି ଗଲେ ଆପଣଙ୍କୁ ବହୁତ ସହାୟକ କରିବ। ତ ଚାଲନ୍ତୁ ଡିସ୍କସନ୍ କରିବା ସେ ବିଷୟରେ। ତ ଚାଲନ୍ତୁ, ପ୍ରଥମେ ମୋ କ୍ୱେଶ୍ଚନ୍ଟି ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ 1 ଅଛି, ନବରଙ୍ଗପୁରର କେଉଁ ସ୍ଥାନ ପ୍ରାଚୀନ ଶିବ ମନ୍ଦିର ପାଇଁ ପ୍ରସିଦ୍ଧ? ତ ଉତ୍ତର ହେଉଛି ପାପଡ଼ାହାଣ୍ଡିଟି ନବରଙ୍ଗପୁରର ପ୍ରାଚୀନ ଶିବ ମନ୍ଦିର ପାଇଁ ପ୍ରସିଦ୍ଧ। ତ 2 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରସିଦ୍ଧ ବାଲିମେଳା ଜଳ ପ୍ରକଳ୍ପ, ଯାହା ଏହି ଅଞ୍ଚଳକୁ ବିଦ୍ୟୁତ ଯୋଗାଏ, ନବରଙ୍ଗପୁର ନିକଟସ୍ଥ କେଉଁ ଜିଲ୍ଲାରେ ଏହା ଅବସ୍ଥିତ? ତ ଉତ୍ତର ହେଉଛି ମାଲକାନଗିରି ଜିଲ୍ଲାରେ ଏହା ଅବସ୍ଥିତ ଅଟେ। ତ କ୍ୱେଶ୍ଚନ୍ ନମ୍ବର 3 ଚାଲନ୍ତୁ ଦେଖିବା। ତ ନବରଙ୍ଗପୁର ଜିଲ୍ଲା ଦେଇ ପ୍ରବାହିତ ଏକ ମୁଖ୍ୟ ନଦୀ ଇନ୍ଦ୍ରାବତୀ ନଦୀ କେଉଁ ପ୍ରମୁଖ ଭାରତୀୟ ନଦୀର ଏକ ଶାଖା ନଦୀ ଅଟେ? ତ ଉତ୍ତର ହେଉଛି ଗୋଦାବରୀ ନଦୀଟି ଏହାର ଶାଖା ନଦୀ ଅଟେ। 4 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁରରେ ପାଳିତ ଲୋକପ୍ରିୟ ପର୍ବ ମଣ୍ଡେଇ କେଉଁ ଆଦିବାସୀ ଗୋଷ୍ଠୀ ସହିତ ଜଡ଼ିତ? ଉତ୍ତର ହେଉଛି ଗଣ୍ଡ। ଗଣ୍ଡ ଆଦିବାସୀ ଗୋଷ୍ଠୀ ସହିତ ଏହା ଜଡ଼ିତ ଅଟେ। 5 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁର ଜିଲ୍ଲା କେଉଁ ପ୍ରମୁଖ ଅର୍ଥକାରୀ ଫସଲ ଚାଷ ପାଇଁ ଜଣାଶୁଣା? ତ ଉତ୍ତର ହେଉଛି କପା। କପା ପାଇଁ ଏହା ଜଣାଶୁଣା। ତାପରେ 6 ନମ୍ବର କ୍ୱେଶ୍ଚନ୍, 1992 ମସିହାରେ ନବରଙ୍ଗପୁର ଜିଲ୍ଲା କେଉଁ ଜିଲ୍ଲାଠାରୁ ଅଲଗା ହେଇଥିଲା? ଉତ୍ତର ହେଉଛି କୋରାପୁଟ ଜିଲ୍ଲାଠାରୁ ଏହା ଅଲଗା ହେଇଥିଲା। 7 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁରର ଅଧିକାଂଶ ଜନସଂଖ୍ୟା ଜୀବିକାର ମୁଖ୍ୟ ଉତ୍ସ ହେଉଛି କ'ଣ? ତ ଅଧିକାଂଶ ଜନସଂଖ୍ୟା ଜୀବିକାର ମୁଖ୍ୟ ଉତ୍ସ ହେଉଛି କୃଷି। ସଠିକ ଉତ୍ତରଟି ହେଉଛି କୃଷି। 8 ନମ୍ବର କ୍ୱେଶ୍ଚନ୍, ପ୍ରସିଦ୍ଧ ପୋଡ଼ାଗଡ଼ା ଦୁର୍ଗ ଏକ ଐତିହାସିକ ସ୍ଥଳ। ନବରଙ୍ଗପୁରର କେଉଁ ବ୍ଲକରେ ଏହା ଅବସ୍ଥିତ? ଉତ୍ତର ହେଉଛି ତେନ୍ତୁଲି ଖୁଣ୍ଟି ଏଇ ଜିଲ୍ଲାରେ, ଏଇ ବ୍ଲକରେ ଏହା ଅବସ୍ଥିତ। ତ 9 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁର ଜିଲ୍ଲା ଓଡ଼ିଶାର କେଉଁ ଭୌଗୋଳିକ ବିଭାଗର ଏକ ଅଂଶ? ଉତ୍ତରଟି ହେଉଛି କେନ୍ଦ୍ରୀୟ ଉଚ୍ଚଭୂମି। 10 ନମ୍ବର କ୍ୱେଶ୍ଚନ୍, ନବରଙ୍ଗପୁର ଜିଲ୍ଲାର ନିକଟତମ ପ୍ରମୁଖ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଉତ୍ତର, ସଠିକ ଉତ୍ତରଟି ହେଉଛି ଜଗଦଲପୁର ଠାରେ ଏହା ଅବସ୍ଥିତ। ତାପରେ 11 ନମ୍ବର କ୍ୱେଶ୍ଚନ୍, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ତ ଉତ୍ତର ହେଉଛି ହରେକୃଷ୍ଣ ମହତାବ। 12 ନମ୍ବର କ୍ୱେଶ୍ଚନ୍, ମା, ଏଇଟା ଟିକେ ମିଷ୍ଟେକ୍ ଅଛି, ଆପଣ ଦେଖିନେବେ। ମା ଭୈରବୀଙ୍କର ପ୍ରସିଦ୍ଧ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲାରେ ଏହା ଅବସ୍ଥିତ। 13 ନମ୍ବର କ୍ୱେଶ୍ଚନ୍, ଏହି ଦିନଟିକୁ ଓଡ଼ିଶାର ଓଡ଼ିଶା ଦିବସ ଭାବେ ପାଳନ କରାଯାଏ। କେଉଁ ଦିନଟିକୁ ନା ଏପ୍ରିଲ 1କୁ ଓଡ଼ିଶାର ଏପ୍ରିଲ 1 ବା ଉତ୍କଳ ଦିବସ ହିସାବରେ ଏହାକୁ ପାଳନ କରାଯାଏ। 14 ନମ୍ବର, ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ କ୍ୟାମ୍ପସ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କୋରାପୁଟ ଜିଲ୍ଲାରେ ଏହା ଅବସ୍ଥିତ। 15 ନମ୍ବର କ୍ୱେଶ୍ଚନ୍, ପ୍ରସିଦ୍ଧ କବି ସାରଳା ଦାସଙ୍କୁ ଓଡ଼ିଶାର ଆଦି କବି ଭାବରେ ଜଣାଶୁଣା। ସେ କେଉଁ ଜିଲ୍ଲାର ବାସିନ୍ଦା ଅଟନ୍ତି? ଉତ୍ତର ହେଉଛି ସେ ଯାଜପୁର ଜିଲ୍ଲାର ବାସିନ୍ଦା ଅଟନ୍ତି। 16 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ରାଜ୍ୟ ପକ୍ଷୀ? ତ ଓଡ଼ିଶାର ରାଜ୍ୟ ପକ୍ଷୀ କିଏ? ଇଣ୍ଡିଆନ ରୋଲର। ଏହା ହେଉଛି ସଠିକ ଉତ୍ତର। 17 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ଲମ୍ବା ସେତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ କେଉଁ ନଦୀ ଉପରେ ନିର୍ମିତ? ସଠିକ ଉତ୍ତର ହେଉଛି କାଠଯୋଡ଼ି ନଦୀ ଉପରେ ଏହା ନିର୍ମିତ ଅଟେ। ତାପରେ 18 ନମ୍ବର କ୍ୱେଶ୍ଚନ୍, ପ୍ରସିଦ୍ଧ ଆଦିବାସୀ ସଂଗ୍ରହାଳୟ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ କେଉଁ ସହରରେ ଅବସ୍ଥିତ? ଉତ୍ତର ହେଉଛି ଭୁବନେଶ୍ୱରରେ ଏହା ଅବସ୍ଥିତ। ତାପରେ 19 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା କେଉଁ ବର୍ଷ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା? 1866ରେ। ତ ଉତ୍ତର ଅପସନ୍ ଏ ହେଉଛି ଠିକ ଉତ୍ତର। ତାପରେ 20 ନମ୍ବର ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ରାଜ୍ୟ ପଶୁ? ତ ଓଡ଼ିଶାର ରାଜ୍ୟ ପଶୁ କିଏ ନା ସାମ୍ବର। ସାମ୍ବର ହେଉଛି ଓଡ଼ିଶାର ରାଜ୍ୟ ପଶୁ। ତ ଏତିକି ଥିଲା 20ଟି ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଥିଲି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଟପ୍ 50ର ଗୋଟେ କ୍ୱେଶ୍ଚନ୍ ନେଇକି ଆସିବି ଭିଡ଼ିଓଟି। ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।